କେତେ ସୁନ୍ଦର, ବିଲକୁଲ ମୋ ପରି ଦେଖାଯାଉଛି। ପୁରା ମୋ ପରି ଦେଖାଯାଉଛି। କିନ୍ତୁ ଏହାର ନାକ ପୁରା ମୋ ପରି। ଟିକେ ବଡ ହେଇଯାଉ, ଦେଖିବୁ ଯେତେବେଳେ ମୋ ପରି ହେଇଯିବ ନା, ସେବେ କହିବୁ, ଆରେ କହିବି ଏ ଘରେ ମୋ ପରି ସୁନ୍ଦର କେହି ନାହିଁ। ଏ କଥା ତ ତୁମେ ପୁରା ଠିକ କହିଲ ମା, ତୁମ ଭଳି ସୁନ୍ଦର ଆଉ କେହି ନାହାନ୍ତି, ସେଥିପାଇଁ ତୁମ ପରି ଦେଖାଯାଉଛି। ଆରେ ତେଣିକି ଯାହା ପରି ଦେଖାଯାଉ, ବାସ୍ ମୋ ଝିଅ କେବେ ବେମାର ନ ହେଉ। ଆରେ ପିଲା ତ ରୋଗରେ ପଡନ୍ତି, ଏଥିରେ ଚିନ୍ତା କରିବାର କଣ ଅଛି? ନା ମା, ପିଲା ଏମିତି ରୋଗରେ ପଡନ୍ତି ନାହିଁ। ଆଶା ଦିଦି କହୁଥିଲେ ଯେ ଆମର ଦାୟିତ୍ୱହୀନତା ଯୋଗୁଁ ପିଲା ରୋଗରେ ପଡନ୍ତି। ତା କେମିତି? ଯଦି ତିନୋଟି କଥାରୁ ଆମେ ଧ୍ୟାନ ରଖିବା, ତେବେ ପିଲା କମ୍ ରୋଗରେ ପଡିବେ। ଗୋଟିଏ ତ ମୁଁ ଜାଣିଛି ଯେ ପିଲାକୁ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ପିଆଇବା ଦରକାର, ଆଉ କିଛି ନୁହେଁ। ଏଇଆ କହିଥିଲେ ନା ଦିଦି? ହଁ, ଆଉ ଆଶା ଦିଦି ଏହା ମଧ୍ୟ କହିଥିଲେ ଯେ ଆମକୁ ପିଲାର ପରିଷ୍କାର ପରିଚ୍ଛନ୍ନତାର ଯତ୍ନ ନେବାକୁ ପଡିବ। ମୁନିର ଝାଡା ସଫା କରିବା ପରେ ଆମକୁ ହାତ ଭଲ ଭାବରେ ସାବୁନ ଆଉ ପାଣିରେ ଧୋଇବା ଉଚିତ, ଆଉ ତାକୁ ଖୁଆଇବା ପୂର୍ବରୁ ହାତ ଭଲ ଭାବରେ ଧୋଇକି ଖୁଆଇବା ଉଚିତ, ଫଳରେ ତାକୁ କୌଣସି ଇନଫେକ୍ସନ ହବନି। ଶୁଣିନେ ମା, ଏବେ କହିବୁନି ଯେ ପିଲାକୁ କେବେ ସଂକ୍ରମଣ ହୋଇନଥାଏ, ସେ ତ ଭଗବାନଙ୍କ ରୂପ ହେଇଥାଏ। ଚାଲ ଯା, ତୃତୀୟ କଥାଟା କହ। ଟୀକା। ପିଲାକୁ ସବୁ ଟୀକା ଠିକ ସମୟରେ ଲଗେଇବା, ଆଉ ଗୋଟିଏ ବି ଯେମିତି ବାଦ ନ ପଡିବ। ଇଏ ତ ନିଜ ହାତ କଥା, ଆମେ ଧ୍ୟାନ ରଖିବା। କିନ୍ତୁ ଆଶା ଦିଦି ଆଉ ଗୋଟେ କଥା କହିଥିଲେ ଯାହା କେହି ଜାଣିନାହାନ୍ତି। ତାହା କଣ? ଯେ ମୁନି ପୁରା ମୋ ପରି ଦେଖାଯାଉଛି। ନମସ୍କାର, ମୁଁ ଡାକ୍ତର ଅନିତା। ଆପଣଙ୍କ ପିଲା ଯେପରି ବାରମ୍ବାର ଅସୁସ୍ଥ ନ ହୁଏ, ସେଥିପାଇଁ ତିନୋଟି ଜିନିଷର ବିଶେଷ ଧ୍ୟାନ ରଖନ୍ତୁ। ପ୍ରଥମ, 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ପିଆନ୍ତୁ। ଦ୍ୱିତୀୟ, ଶିଶୁକୁ ଖୁଆଇବା ପୂର୍ବରୁ ଆଉ ତାର ଝାଡ଼ା ସଫା କରିବା ପରେ ସାବୁନ ଏବଂ ପାଣିରେ ହାତ ଧୁଅନ୍ତୁ। ଆଉ ତୃତୀୟ, ସମସ୍ତ ଟୀକା ଠିକ ସମୟରେ ଲଗାନ୍ତୁ। ପ୍ରସବ ପୂର୍ବରୁ, ପ୍ରସବ ପରେ, କିଲକାରୀ ପ୍ରତ୍ୟେକ ପରିବାର ସହିତ। କିଲକାରୀ।